କରୋନା ପାଇଁ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସମଗ୍ର ଭାରତବର୍ଷରେ ଚାଲିଛି ଲକ୍ଡାଉନ୍। କରୋନାରୁ ବଞ୍ଚିବା ପାଇଁ ସଚେତନତା ଓ ସ୍ୱଚ୍ଛତା ଆବଶ୍ୟକ। ନୟାପଲ୍ଲୀରେ ଥିବା ରିଲାଏନ୍ସ ମାର୍ଟରେ ଦେଖିବାକୁ ମିଳିଛି ସାମାଜିକ ଦୂରତା। ସାମାଜିକ ଦୂରତା ପାଇଁ ଓ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ଘର କଟାଯାଇଛି। ପ୍ରତି ଘର ମଧ୍ୟରେ ଦୂରତ୍ୱ ରଖାଯାଇଛି, ଯାହାଦ୍ୱାରା କି ଭାଇରସ୍ ସଂକ୍ରମଣର ଆଶଙ୍କା କମିଯିବ। ଗ୍ରାହକମାନଙ୍କ ପାଇଁ ହ୍ୟାଣ୍ଡୱାସ୍ରେ ହାତ ଧୋଇବା ସହ ସ୍କାନିଂ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେଉଁ ଗ୍ରାହକମାନେ ରିଲାଏନ୍ସକେ ଆସିବେ, ସର୍ବପ୍ରଥମେ ହ୍ୟାଣ୍ଡୱାସ୍ରେ ନିଜ ହାତକୁ ପରିଷ୍କାର କରି ଧୋଇବେ। ବ୍ୟବସାୟ ସହ ଗ୍ରାହକଙ୍କ ସୁରକ୍ଷା ପ୍ରତି ମଧ୍ୟ ବେଶ୍ ସଚେତନ ରହିଛି ରିଲାଏନ୍ସ ସ୍ମାର୍ଟ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।